ବିଭିନ୍ନ ପ୍ରକାର ରୋଗ ଦୂର କରିବାରେ ପିଜୁଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ପିଜୁଳିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ଓ କାର୍ବୋହାଇଡ୍ରେଟ୍ ରହିଛି। ଏଥିରେ ଭିଟାମିନ୍ ସି ମଧ୍ୟ ଭରପୁର ମାତ୍ରାରେ ରହିଛି। ପାଚିଲା ପିଜୁଳିରେ ପୌଷ୍ଟିକ ତତ୍ତ୍ୱ ଅଧିକ ଥାଏ। ଏହା ହେମୋଗ୍ଲୋବିନ୍ର ମାତ୍ରାକୁ ବୃଦ୍ଧି କରେ। ପ୍ରତିଦିନ ଗୋଟିଏ ପିଜୁଳି ଶରୀରକୁ 4 ଗୁଣା ଭିଟାମିନ୍ ଯୋଗାଇଥାଏ। ତେବେ ପିଜୁଳି ଖାଇବା ଦ୍ୱାରା କି କି ଉପକାର ମିଳିଥାଏ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଉପକାରିତା: ଦୃଷ୍ଟିଶକ୍ତି ବୃଦ୍ଧି, ଡାଇରିଆରୁ ମୁକ୍ତି, ଦାନ୍ତ ରୋଗ ଦୂର, ସ୍ତନ କର୍କଟ ଦୂର, ମେଦ ହ୍ରାସ, ତ୍ୱଚା ରଙ୍ଗ ଉଜ୍ଜ୍ୱଳ, ମସ୍ତିଷ୍କ ସକ୍ରିୟ ହୁଏ, ଥାଇରଏଡ଼ରୁ ମୁକ୍ତି, ସୁଗାର ସ୍ତର ନିୟନ୍ତ୍ରଣ କରେ, ପାଚକ କ୍ରିୟା ବୃଦ୍ଧି, ଥଣ୍ଡା ଓ ଭୂତାଣୁ ସଂକ୍ରମଣକୁ ରକ୍ଷା କରେ। କ'ଣ ରହିଛି 100 ଗ୍ରାମ ପିଜୁଳିରେ? ପୋଷକ ତତ୍ତ୍ୱ 0%, ଧାତୁ 22%, ପ୍ରୋଟିନ 5%, କ୍ୟାଲୋରି 3%, ମେଲେରାକ୍ସ 0%, ଫସ୍ଫରସ 3%, ପୋଟାସିୟମ 3%, କପର 3%, ମାଗ୍ନେଜ 3%, ମାଗ୍ନେସିୟମ 3%, ଭିଟାମିନ୍ ପରସେଣ୍ଟାଇଲ୍, ଭିଟାମିନ୍ ସି 380, ଭିଟାମିନ୍ ଏ ବାର, ପୋଲିକ୍ ଏସିଡ଼ 12, ଭିଟାମିନ୍ ଏ ବି 5, ଭିଟାମିନ୍ ଇ 4। ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।